ପାଳନ ପୋଷଣ ଆଇଡ଼ିଆ ଭିଡ଼ିଓ, ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ, ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ଦେଖାଯାଇଥିବା ଗତିବିଧି ଗୁଡ଼ିକରେ ପିଲା ନିଜର ବୁଦ୍ଧିକୁ ବ୍ୟବହାର କରି ନିଜ ଆଖପାଖର ବ୍ୟକ୍ତି କିମ୍ବା ଜିନିଷ ଗୁଡ଼ିକୁ କିପରି ଖୋଜିବା ଆରମ୍ଭ କରିଥାଏ ତାହା ଦେଖିଥିଲେ, ତଥା ଡିହାଇଡ୍ରେସନ୍ ଶରୀରରେ ପାଣି କମ୍ ହେବା କାରଣରୁ ହୋଇଥାଏ, ସେହି ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ସବୁ ମାଆମାନେ ଗୋଟିଏ ଲାଇନରେ ବସନ୍ତୁ। ଏବେ ପ୍ରତ୍ୟେକ ମାଆଙ୍କ ଆଗରେ କିଛି ଚୁଡ଼ି, ଗୋଟିଏ କାଠି, ଗୋଟିଏ ଗ୍ଲାସ୍ ଓଲଟାଇ ରଖନ୍ତୁ। ଏବେ ପ୍ରତ୍ୟେକ ମାଆଙ୍କୁ କାଠିରେ ଚୁଡ଼ି ଉଠାଇ ଗ୍ଲାସ୍ରେ ପକାଇବା ପାଇଁ କୁହନ୍ତୁ। ଏହିପରି ଯେଉଁ ମାଆ ସବୁଠାରୁ ଅଧିକ ଚୁଡ଼ି ଗ୍ଲାସ୍ରେ ପକାଇବେ, ସେହି ମାଆ ବିଜେତା ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ, ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଆପଣଙ୍କର କେବେ ନା କେବେ ଆଞ୍ଚୁଡ଼ି ହୋଇଯାଇଥିବ। ଆଞ୍ଚୁଡ଼ି ହେବା ଦ୍ୱାରା ରକ୍ତ ବାହାରେ ନାହିଁ, କିନ୍ତୁ ରକ୍ତର କିଛି ବୁନ୍ଦା ଦେଖାଯାଏ। ଏହି କ୍ଷତ ଦେଖିବା ପାଇଁ ସାମାନ୍ୟ, କିନ୍ତୁ ଦାୟିତ୍ୱହୀନ କାରଣରୁ ଏଥିରେ ସଂକ୍ରମଣ ହୋଇପାରେ ଏବଂ କଥା ମଧ୍ୟ ବିଗିଡ଼ି ଯାଇପାରେ। ଆଞ୍ଚୁଡ଼ି ହେବାରେ କେଉଁ ପ୍ରାଥମିକ ଚିକିତ୍ସା କରିବା, ସେହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଆଞ୍ଚୁଡ଼ି ହୋଇଗଲେ ଆମେ କିପରି ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା? ଆଘାତ ପାଇଥିବା ଲୋକଟିର ଚାରିପାଖରେ ଭିଡ଼ ଜମା ହେବାକୁ ଦିଅ ନାହିଁ। ଲୋକଟିକୁ ଟିକେ ଶାନ୍ତ କରାଅ। ତାକୁ ସ୍ଥିର ଅବସ୍ଥାରେ ରଖ। କ୍ଷତଟିକୁ ନିରୀକ୍ଷଣ କର। କେଉଁଠି ଆଞ୍ଚୁଡ଼ି ହୋଇଯାଇଛି ତାହା ଖୋଜି ଦେଖ। ପରୀକ୍ଷା କରି ଦେଖ କ୍ଷତଟି ଗହୀରିଆ ଅଛି କି। କିଛି କରିବା ପୂର୍ବରୁ ତୁମ ହାତକୁ ସଫା ପାଣିରେ ଭଲ ଭାବେ ଧୁଅ। ମଇଳା ଓ ଶୁଖିଲା ପତ୍ର ଆଞ୍ଚୁଡ଼ାରେ ଅନେକ ସମୟରେ ଲାଗି ଯାଇଥାଏ। ନଳ ପାଣିରେ ଆଞ୍ଚୁଡ଼ାକୁ ଭଲ କରି ଧୋଇଦିଅ। ଗୋଟିଏ ସଫା କପଡ଼ା ନିଅ ଏବଂ ଧୀରେ ଧୀରେ ଆଞ୍ଚୁଡ଼ା ଜାଗାଟିକୁ ପୋଛି ଦିଅ ଏବଂ ଶୁଖେଇ ଦିଅ। ତୁମେ ଏହାକୁ ଥାପି ଥାପି ଶୁଖେଇ ଦେଇପାର। ଡେଟଲ କିମ୍ବା ସ୍ୟାଭଲନ୍ ଲଗାଅ ଏବଂ ଏହାକୁ ଖୋଲା ଛାଡ଼ିଦିଅ। ଯଦି ଧୋଇଲା ବେଳକୁ ଆଞ୍ଚୁଡ଼ାଟିରୁ ରକ୍ତସ୍ରାବ ହେଉଛି, ତେବେ ସଫା ଶୁଖିଲା କପଡ଼ା ସାହାଯ୍ୟରେ ଟିକେ ଚାପି ଧର। ଏହାକୁ ଖୋଲା ଛାଡ଼ିଦିଅ। ତୁମକୁ ଆଣ୍ଟିସେପ୍ଟିକ୍ ବା ବ୍ୟାଣ୍ଡେଡ୍ ଲଗାଇବା କଥା କି ନା ଡାକ୍ତର କିମ୍ବା କୌଣସି ବୟସ୍କ ବ୍ୟକ୍ତିଙ୍କ ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ, ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦେଖାଯାଇଥିବା ଗତିବିଧି ଗୁଡ଼ିକରେ ପିଲା ସହଜ ନିର୍ଦ୍ଦେଶଗୁଡ଼ିକୁ ପାଳନ କରିବା ଶିଖିଥାଏ। ଏହି ବୟସରେ ପିଲା ସହଜ ନିର୍ଦ୍ଦେଶଗୁଡ଼ିକର ପାଳନ କରିଥାଏ, ଯେପରିକି ଘରର ସଦସ୍ୟ ବାହାରକୁ ଯିବା ସମୟରେ ବାଏ ବାଏ କଲେ ପିଲା ମଧ୍ୟ ପ୍ରତିକ୍ରିୟା ଦେଇଥାଏ। ଏହି ବୟସରେ ପିଲାକୁ ନିର୍ଦ୍ଦେଶ ଦେଲେ ସେ ସେଗୁଡ଼ିକୁ ପାଳନ କରିଥାଏ, ଯେପରିକି ପିଲାକୁ ଥାଳି କିମ୍ବା ଗିନା ଆଣିବା ପାଇଁ କୁହନ୍ତୁ। ଏହି ବୟସରେ ପିଲା ଏକରୁ ଅଧିକ ନିର୍ଦ୍ଦେଶଗୁଡ଼ିକୁ ପାଳନ କରିଥାଏ, ଯେପରିକି ଖାଦ୍ୟ ଖାଇବା ସମୟରେ ପିଲାକୁ ତାର ଥାଳି ଆଣି ବସିବା ପାଇଁ କୁହନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।